ଚାଲନ୍ତୁ ସାଙ୍ଗମାନେ, ପୁରୁଣା ଶାଢ଼ୀରେ ମୁଁ ଆଜି ଗୋଟେ ନୂଆ ଡ୍ରେସ୍ ବନେଇକି ଆପଣଙ୍କୁ ଦେଖାଉଛି। ଏ ଶାଢ଼ୀଟା ମୋର ଡବଲ୍ କଲର୍ ଥିଲା। ଡବଲ୍ କଲର୍ ଲେସ୍ ବି ଆଧିରେ ଥିଲା। ଅଲଗା କଲର୍ର ଲେସ୍ଟା ମୁଁ ବାହାର କରିଦେଲି। ଆଉ ଶାଢ଼ୀଟା ମୋର ଦୁଇ ପିସ୍। ଏଇଟା ଗୋଲ୍ଡେନ୍ କଲର୍ ପିସ୍ ଗୋଟେ ଆଉ ଗୋଟେ maroon colour piece. Golden colour ପିସ୍ଟା ଦାଗ ଲାଗିଯାଇଥିଲା। ମୁଁ କହିଲି, ଦାଗ ଲାଗିଗଲା, ଶାଢ଼ୀଟା ନଷ୍ଟ ହେବ। ତାପରେ ମେରୁନ୍ କଲର୍ଟା ଭଲ ଥିଲା ଶାଢ଼ୀଟା। ମୁଁ କହିଲି, ମେରୁନ୍ କଲର୍ରେ ହିଁ ବନେଇବି। ଏଇ ଗୋଲ୍ଡେନ୍ କଲର୍ ଶାଢ଼ୀଟା ରଖିଦେଉଛି, ଏଇଟା ବି କାମ ଆସିବ, ଏଇଟା ବି ୱେଷ୍ଟ ହେବନି। କାହିଁକିନା ଶାଢ଼ୀଟା ଭଲ କପଡ଼ାଟା କିଛି ବି ବନିପାରିବ। ଯେତେବେଳେ ବନେଇବି, ସେଇଟା ବି ଦେଖେଇବି। ଆଉ ଶାଢ଼ୀଟା ଏମିତି ବି ଆମ ପାଖରେ ବହୁତ ଥାଏ। ସବୁ ଶାଢ଼ୀ ଗୁଡ଼ାକ ପିନ୍ଧି ହୁଏନି। କିଛି ଥର, 8-10 ଥର ପିନ୍ଧିଲା ପରେ ଶାଢ଼ୀରୁ ମନ ଛାଡ଼ି ଯାଇଥାଏ। ତାପରେ ଇଏ ପୁଣି ଆଉ ଆଉଟ୍ ଫ୍ୟାସନ୍ ହେଲା ପରେ ଆଉ ମନ ହୁଏନି ପିନ୍ଧିବା ପାଇଁ। ପୁଣି ନ୍ୟୁ ନ୍ୟୁ ପିନ୍ଧିବାକୁ ଇଚ୍ଛା ହେବ। ତାପରେ ଏଇଟା ମୁଁ କ'ଣ କଲି? ମୁଁ କହିଲି, ସେ ମେରୁନ୍ କଲର୍ କପଡ଼ାଟା ମୁଁ ବନେଇଦେବି ଡ୍ରେସ୍ଟା। କାହିଁକିନା 10 10ଟା ଶାଢ଼ୀ ମୋ ପାଖରେ ଏବେ ବି ନୂଆ ଥୁଆ ହେଇଛି। ପୁଣି ନୂଆ ଶାଢ଼ୀ କିଣିକି କ'ଣ କରିବି? ହେଲେ ମେରୁନ୍ କଲର୍ କପଡ଼ାଟା, ଅସ୍ତ୍ର କପଡ଼ା 3 ମିଟର ନେଇ ଆସିଲି। ମେରୁନ୍ କପଡ଼ା କଲର୍ କପଡ଼ାରେ ମୁଁ ଗୋଟେ ଗାଉନ୍ ବନେଇଦେଲି। ମୋର ଦୁର୍ଗା ପୂଜାରେ ଏଇଟା ହେଇଗଲା। ମୁଁ ଆଉ ନୂଆ ଶାଢ଼ୀ କିଣି ନୂଆ ଡ୍ରେସ୍ କିଣିଲିନି, କାହିଁକିନା ଏଇଟା ବି ମୋର ନୂଆ ହେଇଗଲା। ତ ନୂଆଠାରୁ ବି ବହୁତ ନୂଆ ଲାଗିଲା, ଭଲ ଲାଗିଲା। ଭଲ ମାନେ ନୂଆ, ପୁରା ନୂଆ ଲୁକ୍ ଆସିଗଲା। ଆଉ ତା'ର ପଇସା ବି ଉଠିଗଲା ଯେଉଁ ଶାଢ଼ୀର। କାହିଁକିନା ଶାଢ଼ୀ ଦେଖନ୍ତୁ, ଗାଉନ୍ଟା ବନିଗଲା। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ମୁଁ ଲାଇକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ବନିଗଲା ପରେ କେତେ ସୁନ୍ଦର ଲାଗୁଛି। ଘେର କେତେ ବଢ଼ିଆ ଅଛି। ଆଉ ଶାଢ଼ୀର ଏଇ ଡ୍ରେସ୍ର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଏଇ ଆଉଟରଟା ତ ମୁଁ ଅଲଗା କପଡ଼ା, ଅର୍ଗେଞ୍ଜା କପଡ଼ା ଆଣିକି ବନେଇଥିଲି। ଏଇଟା କେଉଁ ବି ଡ୍ରେସ୍ ସହିତ ପିନ୍ଧି ହେବ। ଆଉ ଏଇଟା ବହୁତ ବହୁତ କମ୍ଫର୍ଟେବଲ୍ ବି ଲାଗୁଛି, କାହିଁକିନା ଶାଢ଼ୀ କପଡ଼ାଟା ପୁରା ସ୍ମୁଥ୍ ଥିଲା। ଶାଢ଼ୀଟା ବି ସେତେବେଳେର ଡିମାଣ୍ଡ ଶାଢ଼ୀ ଥିଲା। ଏଇଟା ବହୁତ ଭଲ ସୁନ୍ଦର ଶାଢ଼ୀଟା। କିନ୍ତୁ ଦାଗ ଲାଗିଗଲା ପରେ 8-10 ଥର ପିନ୍ଧା ହେଲାଣି, ଆଉ ମନ ନଥିଲା ତାକୁ ପିନ୍ଧିବା ପାଇଁ। ଭାରି ବି ଥିଲା ବହୁତ। ସେ ଲେସ୍ଟା ଯେଉଁ ଲାଗିଥିଲା, ବହୁତ ଭାରି ଥିଲା। ଏବେ ହାଲକା ହେଇଗଲା, ଲେସ୍ ଫେସ୍ ବାହାରିଗଲା। କପଡ଼ାଟା ଏତେ ସ୍ମୁଥ୍, ଏତେ ବଢ଼ିଆ ଲାଗୁଛି। ଏଇଟା ନ୍ୟୁ ଲୁକ୍ରେ ଆସିଗଲା ଏଥରକ। ବାସ୍, ବଢ଼ିଆ। ଏଇଟା ନୂଆ ଭଳିଆ ପିନ୍ଧା ହେବ ପୁରା।